ଦେଖନ୍ତୁ, ଶିକ୍ଷକ ସମାଜ ନିର୍ମାଣର ମେରୁଦଣ୍ଡ। ଶିକ୍ଷକ ବିନା ଆଗାମୀ ଭବିଷ୍ୟତ ପିଢ଼ିର ନିର୍ମାଣ ମଧ୍ୟ ଅଧୁରା ରହିବ। ସେ ଦୃଷ୍ଟିରୁ ଶିକ୍ଷକମାନେ ଠିକ୍ଠାକ୍ ଭାବରେ ଦରମା ପାଆନ୍ତୁ, ଠିକ୍ଠାକ୍ ଭାବରେ ତାଙ୍କର ପେନ୍ସନ୍ ପାଆନ୍ତୁ, ଏସବୁ ନିତ୍ୟାନ୍ତ ଆବଶ୍ୟକ ଅଛି। କାରଣ ଶିକ୍ଷକମାନଙ୍କୁ ଶିକ୍ଷାଦାନ ସହିତ ସରକାର ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟରେ ମଧ୍ୟ ଲଗାନ୍ତି। କିନ୍ତୁ ଦୁଃଖର କଥା ହେଉଛି, ସରକାର କହୁଛନ୍ତି ଯେ ସମାନ କାମକୁ ସମାନ ଦରମା, ଶିକ୍ଷକମାନଙ୍କ ଭିତରେ ବିଭିନ୍ନ ପ୍ରକାର ଗ୍ରେଡେସନ୍ କରିକିରି ଦରମା ମଧ୍ୟ ବିଭିନ୍ନ ପ୍ରକାର କରିଛନ୍ତି। ଅନେକ ଶିକ୍ଷକ 30 ବର୍ଷ 35 ବର୍ଷ ଚାକିରି କାଳ ସରିଲା ପରେ ମଧ୍ୟ ଠିକ୍ଠାକ୍ ଭାବରେ ପେନ୍ସନ୍ ପାଉନାହାନ୍ତି, ଅତ୍ୟନ୍ତ ଖରାପ ଅବସ୍ଥାରେ ସେମାନେ କାଳାତିପାତ କରୁଛନ୍ତି। ସେ ଦୃଷ୍ଟିରୁ ଶିକ୍ଷକମାନଙ୍କର ଆନ୍ଦୋଳନ ଏକଦମ୍ ଯଥାର୍ଥ ଅଛି, କିନ୍ତୁ ଯେଉଁ ପ୍ରକାର ଭାବରେ ବିଦ୍ୟାଳୟ ବନ୍ଦ ହେଇଛି, ସେ ଦୃଷ୍ଟିରୁ ସରକାର ଏହି କଥାକୁ ଗୁରୁତ୍ୱର ସହିତ ବିଚାର କରିକିରି ଶିକ୍ଷକମାନଙ୍କର ଯେଉଁ 3 ଦଫା ଦାବି ଅଛି, ଏହାକୁ ସମ୍ପୂର୍ଣ୍ଣ ରୂପରେ ମାନି ନେବାର ଆବଶ୍ୟକତା ଅଛି। କିନ୍ତୁ ଶିକ୍ଷକମାନଙ୍କର ଦାବିକୁ ନ ମାନିକିରି ସରକାର ଯେଉଁ ପ୍ରକାର ଭାବରେ ତାଙ୍କ ଭିତରେ ଡିଭିଜନ୍ କରିବା ପାଇଁ ଚେଷ୍ଟା କରୁଛି, ଇଏ ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। ସରକାରଙ୍କର ଏ ପ୍ରକାର କାର୍ଯ୍ୟକୁ ଓଡ଼ିଶାବାସୀ ବିଲକୁଲ ଗ୍ରହଣ କରିବେ ନାହିଁ। ଏହାର ଉଚିତ ଜବାବ ଶିକ୍ଷକମାନଙ୍କ ସହିତ ମିଶିକିରି ଅଭିଭାବକମାନେ ମଧ୍ୟ ଓଡ଼ିଶା ସରକାରକୁ ନିଶ୍ଚିତ ଭାବରେ ଦେବେ।